ନମସ୍କାର ଦର୍ଶକ ବନ୍ଧୁ, ଆମେ ଓଡ଼ିଆ ବୋଲି ଗର୍ବ ଅନୁଭବ କରୁ। ଆସନ୍ତୁ, ଉତ୍କଳ ଭାଷା, ସାହିତ୍ୟ, ସଂସ୍କୃତି ତଥା ପରମ୍ପରାକୁ ନେଇ ପ୍ରସ୍ତୁତ ସୁନ୍ଦରତମ ଭାଷଣ ଉପରେ ନଜର ପକାଇବା। ଚ୍ୟାନେଲକୁ ପ୍ରଥମେ ଆସିଥିଲେ ସବସ୍କ୍ରାଇବ୍ କରି ଢେର ସାରା ଭଲ ପାଇବା ଦେବେ। ଧନ୍ୟବାଦ। ମାତୃଭୂମି ମାତୃଭାଷାର ବଦନ ଦୀପ୍ତ କର, ତାକୁ ଦେଇ ଧନ ଧ୍ୟାନ ମନ। ଓଡ଼ିଶା ଏକ ଶାନ୍ତ, ଶୀତଳ, କାନ୍ତ, କମଳ, ସୁନ୍ଦର, ସୁଢଳ ପରିବେଶ, ଯେଉଁଠି ପ୍ରକୃତିର ରଙ୍ଗଶାଳା, ସୌନ୍ଦର୍ଯ୍ୟର ଗନ୍ତାଘର, ମାଧୁରୀମାର ଆଗାର ଓ ଷଢ଼ ଋତୁ ତାର ପ୍ରକୋପ ତୂଳୀରେ ବିଶ୍ୱ ସୁନ୍ଦରୀ ରୂପେ ପରିଚୟ ପ୍ରଦାନ କରିଛି। ଆଜିର ଏହି ଶୀତଳ, ସ୍ନିଗ୍ଧ, ମଧୁଭରା, ରସମୟ ପରିବେଶ ପ୍ରାଙ୍ଗଣରେ ଅବସ୍ଥିତ ମୋର ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ସୁପୂଜନୀୟ ତଥା ଗୁରୁଜନ ମଣ୍ଡଳୀ, ଜ୍ଞାନୀ ସୁଜ୍ଞାନୀଜନ ମଣ୍ଡଳୀ, ବରେଣ୍ୟ ବିଚାରକ ମଣ୍ଡଳୀ ତଥା ଆକର୍ଷଣୀୟ ପ୍ରତିଭାର ଅଧିକାରୀ ମୋର ସହପ୍ରତିଯୋଗୀ ବୃନ୍ଦ, ସଭିଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସୁପ୍ରଭାତ ତଥା ସୁସ୍ୱାଗତ। ଭାରତବର୍ଷର ପୂର୍ବ ଦିଗେ ତଥା ବଙ୍ଗୋପସାଗର କୂଳେ କୂଳେ ଅବସ୍ଥିତ ମୋ ରାଜ୍ୟର କ୍ଷେତ୍ରଫଳ ଦୃଷ୍ଟିରୁ ଅଷ୍ଟମ ଏବଂ ଜନସଂଖ୍ୟା ଦୃଷ୍ଟିରୁ ଏକାଦଶ ବୃହତ୍ତମ ରାଜ୍ୟ। ଏଠାରେ 4.5 କୋଟିରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। ଓଡ଼ିଶାର ଧର୍ମ, ସଂସ୍କୃତି ଓ ପରମ୍ପରା ସଂକୀର୍ଣ୍ଣତାର ବହୁ ଉର୍ଦ୍ଧ୍ୱରେ ଦଣ୍ଡାୟମାନ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, ମନକୁ ମୋହିତ କରି ଭିନ୍ନ ଭିନ୍ନ ଆକର୍ଷିତ କିମ୍ବଦନ୍ତୀ ମାଧ୍ୟମରେ ପର୍ଯ୍ୟଟନକୁ ପୁନଃ ପ୍ରତ୍ୟାଗମନର ନାଗଫାସ ବିଛେଇଥିବା ରାଜ୍ୟ ଓଡ଼ିଶା, ଯାହା ପାଇଁ ଓଡ଼ିଶା ମାଟିରେ ଜନ୍ମିତ ପ୍ରତ୍ୟେକ ନରନାରୀ ଧନ୍ୟ ତଥା ପବିତ୍ର ଅଟନ୍ତି। ଏଠାକାର ଜଳବାୟୁ, ବଣ, ପାହାଡ଼, ପର୍ବତ ଓ ନଦୀ ସମସ୍ତ ପୁଣ୍ୟମୟୀ। ଚାରିଧାମ ମଧ୍ୟରୁ ଅନ୍ୟତମ ଧାମ ଜଗନ୍ନାଥ ଧାମ ଏଠାରେ ବିଦ୍ୟମାନ। ଅନ୍ତର୍ଯାମୀ ପରମ ପୂଜ୍ୟ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦରେ ପ୍ରତିପାଳିତ ହେଉଛନ୍ତି ଭକ୍ତଜନ। ଓଡ଼ିଶାର ଧୂଳିକଣାରେ ମହାନତା ତଥା ପବିତ୍ରତା ଭରି ରହିଛି। ସୁତରାଂ ଏଠି ଭକ୍ତ ଶରଧା ବାଲିରୁ ହାତେ ମାଗିଛି, ପବିତ୍ର ଧୂଳିରେଣୁ ଆନନ୍ଦରେ ଗ୍ରାସ କରୁଛି। ଏହାଛଡ଼ା କୋଣାର୍କର ସୂର୍ଯ୍ୟ ମନ୍ଦିର, ଓଡ଼ିଶାର କାଶ୍ମୀର ବୋଲାଯାଉଥିବା ଦାରିଙ୍ଗବାଡ଼ି, ଚିଲିକା ହ୍ରଦ, ଚାନ୍ଦିପୁର କ୍ଷେପଣାସ୍ତ୍ରର ବେଳାଭୂମି, ଅନେକ ଦେବାଦେବୀ, ମଠ ମନ୍ଦିରରେ ହରିନାମ ସଂକୀର୍ତ୍ତନର ମୂର୍ଚ୍ଛନା ତଥା ଅନେକ ପାହାଡ଼, ପର୍ବତ, ନଦୀ, ଝରଣା ଓ ବଙ୍ଗୋପସାଗରର ବିସ୍ତୃତ ବେଳାଭୂମି ପ୍ରତ୍ୟେକ ପର୍ଯ୍ୟଟକଙ୍କ ହୃଦୟରେ ଘର ତୋଳି ରହିଥାଏ। ଓଡ଼ିଶାର ଆବାଳ ବୃଦ୍ଧବନିତାଙ୍କ ହୃଦକନ୍ଦରରୁ ଭକ୍ତି ରସର ପବିତ୍ର ମନ୍ଦାକିନୀ ନିଃସୃତ ହୁଏ। ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ଧର୍ମପ୍ରାଣ ହେତୁ ହର୍ଷୋତ୍ଫୁଲ୍ଲ ଚିତ୍ତରେ 12 ମାସରେ 13 ପର୍ବ ବହୁ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଏ। ସେହି ପର୍ବପର୍ବାଣୀ ପାଳନ ଦ୍ୱାରା ସଭିଙ୍କ ଭକ୍ତିଭାବ ଜାଗ୍ରତ ହେବା ସହିତ କଳୁଷିତ ମନକୁ ଶୁଦ୍ଧପୂତ କରେ ତଥା ମନର ଆବିଳତାକୁ ଅପସାରିତ କରେ। ଓଡ଼ିଶା ବିବିଧତା ମଧ୍ୟରେ ଏକତା ଓ ବସୁଧୈବ କୁଟୁମ୍ବକମ୍ ସୂତ୍ରରେ 4.5 କୋଟିରୁ ଅଧିକ ଜନସାଧାରଣଙ୍କୁ ତାର ବୁକୁରେ ବାନ୍ଧି ରଖିଛି। ନାନା ଜାତି, ଧର୍ମ, ସମ୍ପ୍ରଦାୟର ଲୋକମାନେ ଏକ ଭାଇଚାରା ସହ ବନ୍ୟା, ବାତ୍ୟା, ମରୁଡ଼ି ରୂପକ ପ୍ରାକୃତିକ ବିପର୍ଯ୍ୟୟ ତଥା ଭୟଙ୍କର ମହାମାରୀ କରୋନାର ମୁକାବିଲା କରି ବିଶ୍ୱ ଦରବାରରେ ଉଦାହରଣ ସୃଷ୍ଟି କରିଛି। ଏହି ଉତ୍କଳର ସାଧବ ପୁଅମାନେ ବଣିଜ କରିବାକୁ ଯାଇ ବିଦେଶରୁ ବହୁ ଧନରତ୍ନ ବୋହି ଆଣିଥିଲେ। ଓଡ଼ିଶାର ପାଇକ ପୁଅ ଜୟୀରାଜଗୁରୁ, ବକ୍ସି ଜଗବନ୍ଧୁ, ସୁରେନ୍ଦ୍ର ସାଏଙ୍କ ଯୁଦ୍ଧ ଶୈଳୀ ଉଚ୍ଚକୋଟୀର ଥିଲା। ଏପରିକି 12 ବର୍ଷର ବାଳକ ବାଜି ରାଉତ ନିଜ ମାଟି ମାଆର ସୁରକ୍ଷା ନିମନ୍ତେ ଇଂରେଜ ଗୁଳିରେ ନିଜ ପ୍ରାଣକୁ ଉତ୍ସର୍ଗୀକୃତ କରିଥିଲେ। ମୋ ମାଟି ସମ୍ରାଟ ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଦେଇଥିଲା। ଓଡ଼ିଶାର ଧର୍ମ, ସଂସ୍କୃତି ଓ ପରମ୍ପରା ପ୍ରଭାବରେ ଓଡ଼ିଆ ଜାତିର ଜୀବନଚର୍ଯ୍ୟା ପ୍ରଭାବିତ। ଏଠାକାର ସଂସ୍କୃତି ଶିଳ୍ପ, ସ୍ଥାପତ୍ୟ, କଳା, ସାହିତ୍ୟ ଧର୍ମରେ ଗଢ଼ା ହୋଇଛି। ସ୍ୱଭାବ କବିଙ୍କ ଭାଷାରେ ଗୋଟେ ପ୍ରବାଦ ଅଛି, "ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା।" ଓଡ଼ିଆ ଭାଷାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ମାଟି ମାଆର ପବିତ୍ର ଧୂଳିରେଣୁରୁ ଅନେକ କବି କବୟିତ୍ରୀ ଆମ ପୂର୍ବଜ ଆମର ପଥ ପ୍ରଦର୍ଶକ ନିମନ୍ତେ ଓଡ଼ିଶା ବୁକୁରେ ଜନ୍ମଗ୍ରହଣ କଲେ, ଯେଉଁମାନେ ଦେବାଦେବୀଙ୍କ କୃପାପ୍ରାପ୍ତ ହୋଇ ଦେବାଦେବୀଙ୍କ ତୁଲ୍ୟ ନମସ୍ୟ ହୋଇଛନ୍ତି। ସେମାନେ ମୂର୍ଖରୁ ପଣ୍ଡିତ ହୋଇ ମହା ମହା ପଣ୍ଡିତଙ୍କୁ ନତମସ୍ତକ କରାଇଛନ୍ତି। ସେହିସବୁ ପୂଜ୍ୟ ପୂର୍ବଜମାନଙ୍କ ମଧ୍ୟରୁ ଆଦିକବି ସାରଳା ଦାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିସୂର୍ଯ୍ୟ ବଳଦେବ ରଥ, ସନ୍ଥକବି ଭୀମ ଭୋଇ, ପଲ୍ଲୀକବି ନନ୍ଦକିଶୋର ବଳ, ଗଣକବି ବୈଷ୍ଣବ ପାଣି, ସ୍ୱଭାବକବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ, ବ୍ୟାସକବି ଫକୀରମୋହନ ସେନାପତି, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, ଭକ୍ତକବି ମଧୁସୂଦନ ରାଓ ନିଜର କବିତ୍ୱ ଓ କଳ୍ପନାରେ ଓଡ଼ିଆ ସଂସ୍କୃତି ଓ ପରମ୍ପରାର କାବ୍ୟ ବିଶ୍ୱ ଦରବାରରେ ଚହଳ ସୃଷ୍ଟି କରି ଓଡ଼ିଆ ଜାତିର ଟେକ ରଖିଛନ୍ତି। ସେମାନଙ୍କ ଲେଖନୀରୁ ଅବାରିତ ଗତିରେ ମହାଭାରତ, ରାମାୟଣ, ଭାଗବତ ତଥା ବହୁ ପୁରାଣ, କାବ୍ୟ, କବିତା ଓଡ଼ିଶାର ସ୍ଥାପତ୍ୟ, ଭାସ୍କର୍ଯ୍ୟ ଓ ଆମ ସଂସ୍କୃତିର ଏକ ମହାନ ଦିଗ୍ଦର୍ଶନ। ଓଡ଼ିଶାର ସବୁଜିମା ଭରା ପ୍ରକୃତି। ମାଣ୍ଡିଆ, ଯଅ ଓ ବାଜରା ରୂପକ ପୋଷକ ତତ୍ତ୍ୱରେ ପରିପୂର୍ଣ୍ଣ। କୃଷି ଏଠାକାର ପ୍ରଧାନ ବୃତ୍ତି। ଏହାଦ୍ୱାରା ଓଡ଼ିଶା ଦେଶ ବିଦେଶେ ସମ୍ମାନର ଅଧିକାରୀ ହୋଇପାରିଛି। କୃଷିକୁ ପ୍ରାଧାନ୍ୟ ଦେଇ ବହୁ ଯୋଜନା ଏଠି ମୁଣ୍ଡ ଟେକିଛି। ଓଡ଼ିଶାର ପଖାଳ ଓ ମହାପ୍ରଭୁଙ୍କ ପ୍ରସାଦରୁ ଅସୀମ ଶକ୍ତି କୋଟି ଓଡ଼ିଆଙ୍କ ଶରୀର ମଧ୍ୟରେ ସଞ୍ଚିତ ହୋଇଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।